ଋଷି ବିଶ୍ରବ ଆଉ ତାଙ୍କ ପତ୍ନୀ ରାକ୍ଷସୀ ନିକଷାଙ୍କର ସନ୍ତାନ ଥିଲା ରାବଣ। ସେ ବଳବାନ ଥିଲା। ବିଭୀଷଣ ଆଉ କୁମ୍ଭକର୍ଣ୍ଣ ନାମରେ ତାର ଦୁଇ ଭାଇ ଆଉ ସୁପର୍ଣ୍ଣେଖା ନାମରେ ଗୋଟିଏ ଭଉଣୀ ଥିଲା। ରାବଣ ଲଙ୍କାରେ ରାଜୁତି କରୁଥିଲା। ତାର ସ୍ତ୍ରୀ ମୟସୁରର କନ୍ୟା ମନ୍ଦୋଦରୀ। ତାର ଶରୀରରେ 10ଟି ମୁଣ୍ଡ 20ଟି ହସ୍ତଯୁକ୍ତ ଥିଲା। ରାବଣ ଅତି ପରାକ୍ରମୀ ଗର୍ବୀ ଆଉ ଅହଙ୍କାରୀ ଥିଲା। ସେ ଦେବତା ଗନ୍ଧର୍ବମାନଙ୍କୁ ନିଜର ଚାକର ରୂପେ ରଖିଥିଲା। ଏଣୁ ତାର କୋପରୁ ରକ୍ଷା ପାଇବା ପାଇଁ ସମସ୍ତ ଦେବତା ନାରାୟଣଙ୍କୁ ପ୍ରାର୍ଥନା କଲେ। ଫଳରେ ଭଗବାନ ହେଲେ ସ୍ୱୟଂ ଭଗବାନ ରାମଚନ୍ଦ୍ର। ରୂପ ଗୁଣ ବିଦ୍ୟା ବୁଦ୍ଧି ସବୁରେ ରାମଚନ୍ଦ୍ର ଥିଲେ ସର୍ବଶ୍ରେଷ୍ଠ। ପିଲାଦିନେ ବିଶ୍ୱାମିତ୍ରଙ୍କ ଅନୁରୋଧ କ୍ରମେ ସେ ଜଙ୍ଗଲକୁ ଯାଇ ତାଡ଼କା ଅସୁରୁଣୀକୁ ବଧ କରିଥିଲେ। ସେ ପାଷାଣୀ ଅହଲ୍ୟାକୁ ମୁକ୍ତ ଦେଇଥିଲେ। ମିଥିଲା ଦେଶର ରାଜା ଜନକଙ୍କର ରୂପମତୀ ଗୁଣମତୀ କନ୍ୟା ଦେବୀ ସୀତାଙ୍କ ପାଇଁ ଏକ ସ୍ୱୟମ୍ବର ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜା ପଣ କରିଥିଲେ ଯେ ତାଙ୍କ ଘରେ ଥିବା ବିରାଟ ଶିବ ଧନୁରେ ଗୁଣ ଚଢ଼ାଇ ପାରିବା ବ୍ୟକ୍ତି ହିଁ ହେବେ ସୀତାଙ୍କ ପତି। ଏହି ସ୍ୱୟମ୍ବରରେ ବହୁ ରାଜ୍ୟର କେତେ କେତେ ବୀର ଚେଷ୍ଟା କରି ମଧ୍ୟ ଧନୁକୁ ତଳୁ ଉଠାଇ ପାରିନଥିଲେ। କିନ୍ତୁ ରାମଚନ୍ଦ୍ର ଶିବଧନୁରେ ଗୁଣ ଚଢ଼ାଇ ଏହି ଧନୁଟିକୁ ଭାଙ୍ଗି ଦେଇଥିଲେ। ଫଳରେ ଜନକ ଋଷି ଖୁସି ହୋଇ ତାଙ୍କ ସହିତ ମାତା ସୀତାଙ୍କ ବିବାହ ସମ୍ପନ୍ନ କରାଇଥିଲେ। ରାମଚନ୍ଦ୍ର ସୀତାଙ୍କୁ ଧରି ଅଯୋଧ୍ୟା ଫେରିଥିଲେ। ରାଜା ଦଶରଥ ବୃଦ୍ଧ ହୋଇଯିବାରୁ ସେ ରାମଚନ୍ଦ୍ରକୁ ରାଜା କରିବାକୁ ସ୍ଥିର କଲେ। ମାତ୍ର କୈକେୟୀ ତାଙ୍କ ପୁତ୍ର ଭରତଙ୍କୁ ରାଜା କରାଇବାକୁ ଚାହୁଁଥିଲେ। ମାତା କୈକେୟୀ ଏହି ସମୟରେ ରାଜା ଦଶରଥଙ୍କ ଠାରୁ 2ଟି ବର ମାଗିଥିଲେ। ପ୍ରଥମେ ରାମଚନ୍ଦ୍ରଙ୍କ ବଦଳରେ ତାଙ୍କ ପୁଅ ଭରତକୁ ରାଜା କରିବେ। ଦ୍ୱିତୀୟ ବରଟି ରାମଚନ୍ଦ୍ରକୁ 14 ବର୍ଷ କାଳ ବନବାସ ଯିବା ପାଇଁ ହେବ। ରାମଚନ୍ଦ୍ର ହସି ହସି ପିତୃ ସତ୍ୟ ରକ୍ଷା କରିବା ପାଇଁ ବନବାସ ବାହାରି ଯାଇଥିଲେ। ତାଙ୍କ ସହ ପତ୍ନୀ ସୀତା ଆଉ ଭ୍ରାତା ଲକ୍ଷ୍ମଣ ମଧ୍ୟ ବନଗମନ କରିଥିଲେ। ତେବେ ରାମଚନ୍ଦ୍ର ଲକ୍ଷ୍ମଣ ଆଉ ସୀତାଙ୍କୁ ଝୁରି ଝୁରି ଦଶରଥ ପ୍ରାଣତ୍ୟାଗ କଲେ। ଏଣେ ଭରତ ନିଜେ ରାଜଗାଦୀରେ ବସିନଥିଲେ, ବରଂ ବଡ଼ ଭାଇ ରାମଚନ୍ଦ୍ରଙ୍କ ପାଦୁକା ସିଂହାସନରେ ରଖି ସନ୍ନ୍ୟାସୀ ବେଶ ଧରି ରାଜକାର୍ଯ୍ୟ ଚଳାଉଥିଲେ। ରାମଚନ୍ଦ୍ର ଲକ୍ଷ୍ମଣ ଆଉ ସୀତା ପଞ୍ଚବଟୀ ଅରଣ୍ୟରେ କୁଡ଼ିଆ କରି ରହୁଥାନ୍ତି, ଫଳମୂଳ ଆହାର କରୁଥାନ୍ତି। ଏକଦା ରାମ ଲକ୍ଷ୍ମଣଙ୍କ ଅନୁପସ୍ଥିତିର ସୁଯୋଗ ନେଇ ରାବଣ ଭିକ୍ଷୁକ ବେଶରେ ସୀତାଙ୍କୁ ଚୋରି କରି ନେଇଗଲା। ଅଶୋକ ବନରେ ବନ୍ଦୀ କରି ରଖିଲା। ବିବାହ ପାଇଁ ସୀତାଙ୍କୁ ବାଧ୍ୟ କଲା। ସମୁଦ୍ର ମଧ୍ୟରେ ଲଙ୍କା ଅବସ୍ଥିତ, ସେଠାରେ ପହଞ୍ଚିବା ଅତ୍ୟନ୍ତ କଷ୍ଟକର। ଏଣୁ ରାମ ଲକ୍ଷ୍ମଣ ଲକ୍ଷେ ଲକ୍ଷେ ବାନର ସେନାଙ୍କ ସାହାଯ୍ୟରେ ସମୁଦ୍ରରେ ସେତୁ ବନ୍ଧ ବାନ୍ଧି ଲଙ୍କାରେ ପହଞ୍ଚିଗଲେ। ବାନର ରାଜା ସୁଗ୍ରୀବ ଥିଲେ ରାମଙ୍କର ପରମ ବନ୍ଧୁ, ତଥା ମହାନ ବୀର ହନୁମାନ ଥିଲେ ତାଙ୍କର ପରମ ଭକ୍ତ। ସମସ୍ତେ ମିଶି ବହୁ ଅସାଧ୍ୟ କାର୍ଯ୍ୟ କଲେ। ଶେଷରେ ରାବଣ ତାର ଅସୁର ଦଳ ସହ ରାଜା ରାମଚନ୍ଦ୍ରଙ୍କର ଖମାଘୋଟ
ଲଢ଼େଇ ହେଲା। ଏହି ଲଢ଼େଇରେ ରାବଣର ଭାଇ ବିଭୀଷଣ ରାମଚନ୍ଦ୍ରଙ୍କ ପକ୍ଷ ନେଲେ। ଏହି ଲଢ଼େଇରେ ରାବଣ ସହ ଇନ୍ଦ୍ରଜିତ, ଅତିର୍କାୟ ଆଉ କୁମ୍ଭକର୍ଣ୍ଣ ଆଦି ଅସୁର ବଂଶକୁ ନାଶ କରି ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କଲେ। ରାବଣର ଭାଇ ତଥା ପରମଧର୍ମୀ ବିଭୀଷଣ ରାମଚନ୍ଦ୍ରଙ୍କୁ ଯୁଦ୍ଧରେ ସାହାଯ୍ୟ କରିଥିବାରୁ ରାମଚନ୍ଦ୍ର ତାଙ୍କୁ ଲଙ୍କାର ରାଜା କରିଥିଲେ। ଏହା ଥିଲା ରାମ ଅବତାର କାହାଣୀ।